ଏବେ 2 ଦିନ ତଳେ ଆସିଥିଲି ସନ୍ଧ୍ୟା 6ଟାରେ। ତ ତମେ ଜାଣିଥିବ, ଶୀତ ଦିନ ବହୁତ ଅନ୍ଧାର ହେଇଯାଏ। ମୁଁ ଆସିଥିଲି ଆମ ମଟର ଚଲେଇବାକୁ ପୋଖରୀ। କିଟି କିଟି, ଚାରିଆଡ଼େ ଅନ୍ଧାର। ଗୋଟେ ପୋଖରୀ ଛାଡ଼ିକି ମୋ ଡାହାଣ ପଟେ ଆଉ ଗୋଟେ ପୋଖରୀ ହୁଡ଼ାରେ ଜଣେ ଲୋକ ହଳଦିଆ ଗାମୁଛା ପିନ୍ଧିକି ଦ୍ରୁତ ବେଗରେ ଚାଲ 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 ଯାଉଛି। ମୁଁ ତାକୁ ଦେଖିଲି, ମୁଁ ସ୍ତବ୍ଧ, ମୁଁ ପୁରା ସ୍ତବ୍ଧ। ମୁଁ ଅନୁମାନ କଲି, ମୁଁ କେବେ ଭୂତ ଦେଖିନି ଭାଇ, ମୁଁ କେବେ ବି ଭୂତ ଦେଖି ନାହିଁ। ମୁଁ ଅନୁମାନ କଲି, I think ସିଏ ଗୋଟେ ମଣିଷ କିମ୍ବା ଆମ ଗାଁର କୌଣସି ଲୋକ। ମୁଁ ଭାବିଲି କ'ଣ, ତାକୁ ଡାକିଲେ ନିଶ୍ଚୟ ଆ କି ଉ କହିବ ନା, ଏଥିରୁ କ୍ଲିଅର ହେଇଯିବ ଯେ ସେ ମଣିଷ। ମୁଁ ଭାବିଲି, ନା, ମୁଁ ସେ ମଣିଷକୁ ଚିହ୍ନିନି ନା, ନା କ'ଣ ଧରିକି ଡାକିବି? କୌଣସି ଗୋଟେ ନାଁ ନେଇକି ଡାକିଦେବା, ଦେଖିବା। ତାପରେ ମୁଁ ଡାକିଲି, "ଅମୟ ନା, ଅମୟ ନା।" କିଛି ନାହିଁ, କିଛି ହୁଁ କି ଚୁଁ ନାହିଁ, କିଛି ନାହିଁ। ତାର ସିଏ ଚାଲି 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 ମୋ ସାଇଡ଼ରେ, ଡାହାଣ ପଟ ସାଇଡ଼ରେ ଚାଲି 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 ଚାଲିଛି। ଆରେ, ଆହୁରି ସ୍ପିଡରେ, "ଅମୟ ନା।" No response. ମୋ ଛାତି ଯୋଉ ହାର୍ଟଟା ଅଛି, ସିଏ ମିନିଟ୍‌କି I think 72 ଥର ଖଣ୍ଡେ ଧଡ଼କେ ନା, ସେ ସେତେବେଳକୁ 1072 ଥର ଡାକୁ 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 ହେଲାଣି। ମୁଁ ଜାଣିଗଲି ଯେ ଏ ଭାଇ ଭୂତ। କ'ଣ କରିବା? ଭୂତ ଦେଖିଦେଲି ପ୍ରଥମ ଥର ପାଇଁ।